ଜୟ ଶ୍ରୀରାମ। ଆଜିର ଅନୁଚିନ୍ତା, ସମସ୍ତଙ୍କର ମନୁଷ୍ୟମାନଙ୍କ ମଧ୍ୟରେ ଆମେ ଶୁଣି ଆସୁଛୁ ଲୋକମାନଠୁ, ସମସ୍ତଙ୍କ ମନୁଷ୍ୟମାନଙ୍କ ମଧ୍ୟରେ ଘଟରେ ନାରାୟଣ ବିରାଜମାନ କରନ୍ତି। ପ୍ରତ୍ୟେକ ଗୀତାରେ ମଧ୍ୟ କୁହାହେଇଛି, ବୃକ୍ଷ, ଲତା, ପଶୁ, ପକ୍ଷୀ ଏବଂ ପ୍ରାଣୀମାନଙ୍କ ମଧ୍ୟରେ, ନିର୍ଜୀବ ଜୀବମାନଙ୍କ ମଧ୍ୟରେ ନାରାୟଣ ବାସ କରନ୍ତି। ତାହେଲେ ଆମେମାନେ ଛାର ମନୁଷ୍ୟ ହୋଇ ତାଙ୍କ ଉପରେ ଆମେ ଅଭିମାନ କାହିଁ କରୁଛେ ବା ସେଇ ମନୁଷ୍ୟ ଉପରେ ଅହଙ୍କାର କାହିଁ କରୁଛେ? ଶତ୍ରୁଟେ ମଧ୍ୟ ହେଇଥିଲେ ତାକୁ ସମ୍ମାନ ଦେବା କଥା। କାରଣ ଆଜିକାଲି ଦୁନିଆରେ ନାନା ପ୍ରକାର ରୋଗ ସମସ୍ତଙ୍କୁ ଗ୍ରାସ କଲାଣି। ତା ମଧ୍ୟରୁ ବିପି ଏବଂ ମଧୁମେହ ରୋଗ ବା ସୁଗର କୁହାଯାଏ, ଆଉ ବିପିଟାକୁ ଆମର ରକ୍ତଚାପ ବୋଲି କୁହାଯାଏ। ସେ ଲୋକଙ୍କ ଲୋକ ମଧ୍ୟରେ ଏତେ ଭାବରେ ପ୍ରଭାବିତ ହେଲାଣି, ସମସ୍ତଙ୍କୁ ସମସ୍ତଙ୍କ ଘରେ ବିପି, ସୁଗର ମଧ୍ୟ ରହିଛି। ତା'ର ମୂଳ କାରଣ ଆମେ ଲୋକଙ୍କୁ ହିଂସା କରୁଛେ ବା ଆମର ଯିଏ ଶତ୍ରୁ, ସିଏ ଆମ ଆଗରେ ଚାଲିଗଲେ ତାକୁ ଆମେ ମାରିଦେବା, ତାକୁ ଆମେ ଅମୁକ ଫୋପାଡ଼ି ଦେବା ବା ତାକୁ ରାଗିକି ଇଆଡ଼ୁ ସିଆଡ଼ୁ ତାକୁ ଦେଖିକି ବିରକ୍ତି ଭାବ ପ୍ରକାଶ କରୁଛେ। ସିଏ ଆମକୁ ଦେଖି ହସି ଯାଉଛି। ଆମେ ଭାବୁଛେ ତାକୁ ଆମେ ରାଗିକି ଡରେଇ ଦେଲେ କିମ୍ବା ତାକୁ ଆମେ ଆଖି ଦେଖେଇକି କ୍ରୋଧ ହେଇକି ତାକୁ ଆମେ କିଛି ଦବେଇ ଦେବା। ନା, ସେ ଦବୁନି। ସେଇ ଲୋକଟି ଯେଉଁ ଯିଏ ବୁଦ୍ଧିମାନ, ସିଏ ଆପଣ ହସି ହସି ପଳାଉଛି, ହସି ହସି ପଳାଉଛି। କାରଣ ସିଏ ସେତିକି ରାଗ ହେବାକୁ ଚାହୁଁନାହିଁ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଗୋଟେ ମନୁଷ୍ୟକୁ ତା ନାଁ ନେଇକି କିଛି କୁହାଯାଏନି, ସେ କିଛି କହେ ନାହିଁ। କାରଣ ସେ ଭାବୁଛି ମୋ ପଛରେ କହୁଥିବା ଲୋକ ତା ମୁଣ୍ଡ ବୋଧେ ଖରାପ ହେଇଯାଇଛି। ସେ ଭାବି ପାରୁନି ସିଏ ରାଗିବା ଦ୍ୱାରା ତା ସବୁ ପ୍ରକାର ବେମାରୀ ତା ଉପରକୁ ପଳେଇଯିବ, ସେତିକି ଭାବିବନି। ସତ କଥା ଭାଇମାନେ, ବହୁତ ମଜାର ବିଷୟ ଏଇଟା। କାରଣ ଆମେ ରାଗୁଛେ, ଆମ ପାଖରେ ଥିବା ଶତ୍ରୁଟାକୁ ଯାଉଛି ଆମ ପାଖରେ ଯେ ଶତ୍ରୁ କୁହାଯାଏନି। ଶତ୍ରୁ କାହାକୁ କୁହାଯାଏ? ଶତ୍ରୁକୁ କୁହାଯାଏନି। ଆମର କ'ଣ ଅହିତ କରିଦେଲା, ଆମ କଥା ମାନିଲାନି କିମ୍ବା ଆମ କଥା ଶୁଣିଲାନି, ସେଥିପାଇଁ ତାକୁ ଆମ ଅଭିମାନ ରାଗ, ସେଇଥିରୁ ଶତ୍ରୁତା ଆଚରଣ କରାଯାଏ କରୁ। କାହିଁକି କାହିଁକି କରୁ? କ'ଣ କରିବା ଠିକ୍ ନା? ତାକୁ ତା ବାଟରେ ଚାଲିବାକୁ ଦିଅ, ତୁମେ ତୁମ ବାଟରେ ରୁହ। କିନ୍ତୁ କଥା କୁହ, ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ରାଗ କ୍ରୋଧରେ ଅନେଇବ, କ୍ରୋଧରେ ଦେଖିବ, ତାର କ୍ଷତି ହେଉନି, ତମ ଆମର ହିଁ ମୋର ଆମର ହିଁ କ୍ଷତି ହେବ। ସେଥିପାଇଁ ଭାଇମାନଙ୍କୁ ଅନୁରୋଧ, ସେ ଶତ୍ରୁଟି ଏତେ ଚାଲାକି ଯେ ଆପଣଙ୍କ ଆଗରେ ହସି ହସି ଯାଉଛି, ଆପଣ ମୁହଁ ସାମ୍ନାରେ ଠିଆ ହେଉଛି। କାରଣ ନା ସେ ଜାଣିଛି, ମୋ ସେ ଜାଣିଛି ମୋତେ ଦେଖିଲେ ଲୋକ ଈର୍ଷା ହେବେ, ମୋର କ୍ଷତି ହେବନି, ମୋର କିଛି ହେବନି। ଯେଉଁ ଲୋକଟି ମୋତେ ଈର୍ଷା ହେବ, ତାର ନାନା ପ୍ରକାର ରୋଗ ହେବ, ସେ ରାଗିବ। କ୍ରୋଧ, କ୍ରୋଧ ପରମଚାଣ୍ଡାଳ କୁହାଯାଇଛି ଭାଇମାନେ। ମଧ୍ୟ କ୍ରୋଧକୁ ଚାଣ୍ଡାଳ ବେଲେ କୁକୁର ବେଲେ ମଧ୍ୟ କୁହାଯାଇଛି ଆମ ସମାଜରେ। ଆମ ହିନ୍ଦୁ ଧର୍ମରେ ଚାଣ୍ଡାଳ ବେଲେ କୁକୁର ମଧ୍ୟ କୁହାଯାଇଛି। ଚାଣ୍ଡାଳ କ୍ରୋଧ ହେଉଛି ପରମ ଚାଣ୍ଡାଳ। ସେ କ୍ରୋଧରେ ମଣିଷ ଏତେ ରାଗିଯାଏ, ତାର ସୀମା ବାହାର ହେଇଯାଏ, ତ କଣ୍ଟ୍ରୋଲ କରିବା ଅସମ୍ଭବ ହେଇଯାଏ, ଯଦ୍ୱାରା ବିପି ମଧ୍ୟ ତାର ବଢ଼ିଯାଏ ଏବଂ ବିପି ବଢ଼ିବା ଦ୍ୱାରା ମାନସିକ ଟେନସନ୍ ମଧ୍ୟ ବଢ଼େ। ଟେନସନ୍ ବଢ଼ିବା ଦ୍ୱାରା ସୁଗର ମଧ୍ୟ, ମଧୁମେହ ରୋଗ ପ୍ରଭାବିତ ଅଧିକ ହୁଏ। ଦୟାକରି ଆମେମାନେ ଲୋକ ଉପରେ ରାଗିବାର ଆବଶ୍ୟକ ନାହିଁ। ଯେତେ କିଛି ଶିକ୍ଷା ଦେବାର ଅଛି, ସେଇଟା ଭଗବାନ ଦେବେ। ତାକୁ କ୍ଷମା କରିଦିଅ, ସେ ଭଗବାନ ଦେବେ। ଜୟ ଶ୍ରୀରାମ। ସମସ୍ତେ ବିନମ୍ର ଅନୁରୋଧ, କେହି କାହାକୁ ରାଗିବା ନାହିଁ। ଆରେ ଭାବୁନେ, ଆମେ ତାକୁ ସିନା ରାଗୁଛେ, କିନ୍ତୁ ସିଏ ଆମ ରାଗି ଯାଉନି, ହସି ହସି ଯାଉଛି। ତା ଅର୍ଥ କ'ଣ? ତାକୁ ଆମକୁ କିଛି ପରବା ନାହିଁ ବା ଆମକୁ ସେ କିଛି ଡରେନି। କିନ୍ତୁ ନ ଡରୁ ଓ ଶାନ୍ତିରେ ରହୁ, ସେତିକି ଆମେ ସମସ୍ତେ ଚିନ୍ତନ କରିବା। ଜୟ ଶ୍ରୀରାମ।